ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ 1 ଜାନୁଆରୀ 2026 ନୂଆ ବର୍ଷ ଗୁରୁବାର ଦିନ ସକାଳେ ଏହି ଗଛକୁ ଛୁଇଁ ଚାଲି ଆସନ୍ତୁ। ଦେଖିବେ ଆପଣଙ୍କର ଦାରିଦ୍ରତାର ନାଶ ହେବ ଏବଂ ଆପଣଙ୍କର ଘର ମଧ୍ୟ ଖୁସି ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, ଆପଣମାନେ ନିଜର ଫାଇଦା ନିମନ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ସେହି ଉପାୟଟି ବାସ୍ତବରେ କେତେ ପ୍ରଭାବଶାଳୀ ଅଟେ। ବନ୍ଧୁଗଣ, ପୁରୁଣା ବର୍ଷ ଗୁଡ଼ିକରେ ଆପଣମାନେ ଯେଉଁ ସମସ୍ୟାର ବାରମ୍ବାର ସମ୍ମୁଖୀନ ହେଉଥିଲେ, ତାହା ଆପଣଙ୍କର ଶାରୀରିକ ସମସ୍ୟା ହେଉ ବା ମାନସିକ କଷ୍ଟ ହେଉ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗୁଥିଲେ କିମ୍ବା ଆପଣଙ୍କ ଚାକିରି ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଯେକୌଣସି କ୍ଷେତ୍ରକୁ ନେଇ ଆପଣ ସର୍ବଦା ଚିନ୍ତିତ ରହୁଥିଲେ, ତ ଆପଣମାନେ ନିଶ୍ଚିତ ଭାବରେ ନୂଆ ବର୍ଷରେ ଏହି ପ୍ରଥମ ଦିନରେ ହିଁ ଏହି ଗଛକୁ ଛୁଇଁକି ଚାଲି ଆସନ୍ତୁ। କାରଣ ଏହି ଗଛକୁ ଛୁଇଁ ଦେଲେ ଚାଲି ଆସିବା ପରେ ଆପଣ ନିଜେ ହିଁ ଏହାର ଚମତ୍କାରୀ ପ୍ରଭାବ ଅନୁଭବ କରିପାରିବେ। ବନ୍ଧୁଗଣ, ଏହି ଗଛକୁ ଛୁଇଁ ଆସିବା ପରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିବେ, ତାହେଲେ ତାହା ଦୂର ହୋଇଯିବ। ତା ସହିତ ଆପଣଙ୍କର ଦାରିଦ୍ରତା ମଧ୍ୟ ନାଶ ହୋଇଯିବ ଏବଂ ଆପଣଙ୍କ ଘରକୁ ଧନର ଆଗମନ ମଧ୍ୟ ହେବ। ଯାହା ଧନ ଆପଣମାନେ ଅର୍ଜନ କରିବେ, ସେହି ଧନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ଅଧିକ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ଆସିବ। ତେବେ ଆପଣ ଧନ ସମ୍ବନ୍ଧୀୟ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହି 5ଟି ଗଛ ମଧ୍ୟରୁ ଯେକୌଣସି ଗୋଟିଏ ଗଛକୁ ଛୁଇଁ କରି ଆସିଚାଲନ୍ତୁ। ତ ବନ୍ଧୁମାନେ, ଆପଣମାନେ ଜାଣିଥିବେ, ପ୍ରାଚୀନ କାଳରେ ଆମେମାନେ ଯେତେବେଳେ ରୋଗରେ ପଡ଼ୁଥିଲେ, ସେତେବେଳେ ଆମ ପୂର୍ବପୁରୁଷମାନେ ଔଷଧ ପାଇଁ ଗଛର ଚେରମୂଳିର ଜଡ଼ିବୁଟିର ବ୍ୟବହାର କରୁଥିଲେ ଏବଂ ସେହି ଚେରମୂଳିର ଜଡ଼ିବୁଟି ବ୍ୟବହାର କରି ସେମାନେ ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ଭଲ ହେଇଯାଉଥିଲେ। ଏବେ ଆମେ ଯେଉଁ ଔଷଧ ବ୍ୟବହାର କରୁଛେ, ତାହା ମଧ୍ୟ ଏହି ଗଛରୁ ହିଁ ଆସୁଛି। ହେଲେ ମାତ୍ର ବର୍ତ୍ତମାନ ତାହାର ରଙ୍ଗ ରୂପ ବଦଳି ଯାଇଛି। ଏମିତିକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି କି, ବୃକ୍ଷ ମଧ୍ୟରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ରହିଥାଏ, ମୁଁ ସ୍ୱୟଂ ସେହି ବୃକ୍ଷରେ ବାସ କରିଥାଏ। ସେଥିପାଇଁ ଅଶ୍ୱତ୍ଥ ବୃକ୍ଷକୁ ଦେବବୃକ୍ଷ ବୋଲି କୁହାଯାଇଥାଏ। ଅଶ୍ୱତ୍ଥ ଗଛକୁ ବୃକ୍ଷମାନଙ୍କ ମଧ୍ୟରେ ରାଜା ବୋଲି ମଧ୍ୟ କୁହାଯାଇଥାଏ। ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ। ସେଥିପାଇଁ ଆପଣମାନେ ନୂଆବର୍ଷ ଦିନ ସକାଳୁ ଉଠି ଯାଆନ୍ତୁ ଏବଂ ନିଜର ନିତ୍ୟକର୍ମ ସ୍ନାନ ଆଦି କାର୍ଯ୍ୟ ସମାପ୍ତ କରିସାରିବା ପରେ ସ୍ୱଚ୍ଛ ବସ୍ତ୍ର ଧାରଣ କରି ଗୋଟିଏ ଲୋଟାରେ ଜଳ ନେଇ ଆପଣଙ୍କ ଘର ପାଖରେ ଥିବା କୌଣସି ଏକ ଅଶ୍ୱତ୍ଥ ଗଛ ପାଖକୁ ଯାଆନ୍ତୁ ଏବଂ ତାପରେ ଆପଣ ସେହି ଜଳକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ
ଅର୍ପଣ କରିଦିଅନ୍ତୁ। ତାପରେ ଆପଣ ଅସୁସ୍ଥ ବୃକ୍ଷ ଚାରିପଟେ 11 ଥର ପରିକ୍ରମା କରନ୍ତୁ। କାରଣ ଏହି 11 ସଂଖ୍ୟାଟି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣ ପରିକ୍ରମା କରିବା ସମୟରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଉଛି ଓಂ ମା ମହାଲକ୍ଷ୍ମୀ ନମଃ। ସେହିଭଳି ଆପଣ ଭଗବାନ ବିଷ୍ଣୁଙ୍କର ମଧ୍ୟ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରଟି ହେଉଛି ଓಂ ଭଗବତେ ବାସୁଦେବାୟ ନମଃ। ତେବେ ଆପଣମାନେ ଏହିପରି ଭାବରେ ଅସୁସ୍ଥ ବୃକ୍ଷ ଚାରିପଟେ 11 ଥର ପରିକ୍ରମା କରନ୍ତୁ। ତାପରେ ଆପଣମାନେ ନିଜ ଘରକୁ ଚାଲି ଆସନ୍ତୁ। ଯଦି ଆପଣମାନେ ଏହି ନୂଆବର୍ଷ ଦିନ ଅସୁସ୍ଥ ବୃକ୍ଷ ମୂଳରେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ବର୍ଷ ସାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଆଶୀର୍ବାଦ ବନି ରହିବ। ଆପଣଙ୍କ ରୋଜଗାରରେ ବୃଦ୍ଧି ପାଇବା ସହିତ ରୋଜଗାର କରିବା ପାଇଁ ଅନେକ ବାଟ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବନ୍ଦ ହୋଇଯିବ। ଏହା ସହିତ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ ଏବଂ ଏହା ସହିତ ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଗଛଟି ବିଷୟରେ ଜାଣିବା। ତେବେ ଦ୍ୱିତୀୟ ଗଛଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମନ ଅନୁରୋଧ, ଭିଡ଼ିଓଟିକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଗଛଟି ବିଷୟରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ସଦସ୍ୟ ବିମାରରେ ପଡ଼ି ରହିଛନ୍ତି କିମ୍ବା ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ସଦାସର୍ବଦା ବିମାରୀ ଲାଗି ରହିଅଛି, ହଠାତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଅଛି, ତାହା କୌଣସି ଛୋଟ ମୋଟ ବିମାରୀ ହେଉ କିମ୍ବା ବଡ଼ ବିମାରୀ ହେଇଥାଉ, ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କୁ ନୂଆ ବର୍ଷର ପ୍ରଥମ ଦିନରେ ଏହି ଗଛକୁ ଛୁଇଁ କରି ଚାଲି ଆସିବାକୁ ହେବ। ତେବେ ବନ୍ଧୁମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ନିରୋଗୀ ରହିବା ପାଇଁ ଭଗବାନ ମହାଦେବଙ୍କର ଆଶୀର୍ବାଦ ପାଇବା ପାଇଁ ବହୁତ ଜରୁରୀ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ଦେବଦେବ ମହାଦେବଙ୍କ କୃପା ରହିଥାଏ, ସେହି ବ୍ୟକ୍ତିର କେହି ମଧ୍ୟ କିଛି ଅସୁବିଧା କରିପାରିନଥାଏ। ତେବେ ଯଦି ଆପଣମାନେ ମଧ୍ୟ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ନୂଆ ବର୍ଷର ପ୍ରଥମ ଦିନ ଏହି ଉପାୟଟି କରିବାକୁ ହେବ। ତେବେ ଆପଣମାନେ ସକାଳୁ ଉଠି ସବୁ ନିତ୍ୟକର୍ମ ସାରି ଗୋଟିଏ ତମ୍ବା ଲୋଟାରେ ଜଳ ନେଇ ଗୋଟିଏ ବେଲଗଛ ମୂଳକୁ ଯାଆନ୍ତୁ। ବନ୍ଧୁମାନେ, ବେଲଗଛର ପତ୍ରରେ ଭଗବାନ ଶିବ ବାସ ରହିଥାଏ ଏବଂ ବେଲଗଛ ଡାଳରେ ମା ପାର୍ବତୀଙ୍କର ବାସ ହୋଇଥାଏ। ତ ବେଲଗଛ ମୂଳରେ ସ୍ୱର୍ଗର ବାସ ରହିଥାଏ। ତେବେ ଆପଣମାନେ ନୂଆବର୍ଷର ପ୍ରଥମ ଦିନରେ ଗୋଟିଏ ବେଲଗଛର ମୂଳରେ ଜଳ ଅର୍ପଣ କରିବାର ଅଛି। ତାପରେ ଆପଣଙ୍କୁ ଦେବଦେବ ମହାଦେବଙ୍କ ବୀଜ ମନ୍ତ୍ର
108 ଥର ଜପ କରିବାକୁ ହେବ। କାରଣ ମହାଦେବଙ୍କୁ 108 ସଂଖ୍ୟାଟି ଅତି ପ୍ରିୟ ହୋଇଥାଏ। ତ ଆପଣମାନେ ଓମ୍ ନମଃ ଶିବାୟ ମନ୍ତ୍ରଟି 108 ଥର ଜପ କରନ୍ତୁ। ଯଦି ଆପଣ ନୂଆ ବର୍ଷର ପ୍ରଥମ ଦିନରେ ହିଁ ଏହି ମନ୍ତ୍ରକୁ ଜପ କରି ନେଉଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଉପରେ ବର୍ଷ ସାରା ମହାଦେବଙ୍କର ଆଶୀର୍ବାଦ ରହିବ। ଏହା ସହିତ ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ମଧ୍ୟ ରୋଗମୁକ୍ତ ରହିବେ। ଆପଣ ଏହି ଉପାୟକୁ କରିବା ପରେ ଆପଣଙ୍କ ଜୀବନରେ ରାହୁ କେତୁଙ୍କର ସାଥ ମଧ୍ୟ ରହିବ। କାରଣ ଜଣେ ବ୍ୟକ୍ତିଙ୍କର ଭାଗ୍ୟର ମୂଳ ନିୟନ୍ତ୍ରଣ ରାହୁ କେତୁଙ୍କର ହାତରେ ହିଁ ରହିଥାଏ। ଅର୍ଥାତ୍ ଏହି ଉପାୟଟି କରିବା ପରେ ଆପଣଙ୍କୁ ଆପଣଙ୍କ ଜୀବନରେ ଭାଗ୍ୟର ସାଥ ମଧ୍ୟ ମିଳିପାରିବ। ଆପଣଙ୍କ କୁଣ୍ଡଳୀରେ ନବଗ୍ରହଙ୍କର ଯଦି କୌଣସି ବି ଅଶୁଭ ପ୍ରଭାବ ରହିଥିବ, ତାହେଲେ ତାହା ମଧ୍ୟ ସମାପ୍ତ ହୋଇଯିବ। ତେବେ ବନ୍ଧୁମାନେ, ଆସନ୍ତୁ ଏବେ ଜାଣିବା ତୃତୀୟ ବୃକ୍ଷଟି ବିଷୟରେ। ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ଶନି ଦଶା ଚାଲିଛି କିମ୍ବା ଆପଣଙ୍କ ଜାତକରେ ଶନି କୌଣସି ଦୋଷ ରହିଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆପଣଙ୍କୁ ଅଧିକ କଷ୍ଟରେ ଗତି କରିବାକୁ ପଡ଼ୁଛି, ତେଣୁ ଆପଣଙ୍କୁ ନୂଆ ବର୍ଷର ପ୍ରଥମ ଦିନ ଭୃସଙ୍ଗ ଗଛକୁ ଛୁଇଁ କରି ଆସିବାକୁ ହେବ। ଯାହାଫଳରେ କି ଆପଣଙ୍କ ଉପରେ ଶନି ଦଶା ଚାଲିଥିବ, ତାହାର କଷ୍ଟ ଆପଣଙ୍କ ଉପରୁ କିଛିଟା କମ୍ ହୋଇପାରିବ। କାରଣ ଭୃସଙ୍ଗ ଗଛରେ ଶନିଦେବଙ୍କ ବାସ ରହିଥାଏ। ଶାସ୍ତ୍ରରେ ଲେଖା ଅଛି ଯେ ଭୃସଙ୍ଗ ଗଛରେ ଅନେକ ପ୍ରକାରର ଦିବ୍ୟ ଶକ୍ତିର ବାସ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଗ୍ରହମାନଙ୍କ ସହିତ ଜଡ଼ିତ କୌଣସି ସମସ୍ୟା ଚାଲିଛି, ତେବେ ସେ ସବୁର ମୁକ୍ତି ପାଇବା ପାଇଁ ବର୍ଷର ପ୍ରଥମ ଦିନରେ ହିଁ ଏହିସବୁ ନିୟମ ପାଳନ କରିବାର ଅଛି। ଚତୁର୍ଥ ବୃକ୍ଷ ବିଷୟରେ ମୁଁ ଯାହା କହିବାକୁ ଯାଉଛି, ତାହା ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାକୁ ଦୂର କରିପାରିବ। ଯେମିତିକି ଆପଣ ଦିନରାତି ପରିଶ୍ରମ କରି ମଧ୍ୟ ବ୍ୟାପାର ବାଣିଜ୍ୟରେ ବୃଦ୍ଧି କରିପାରୁନାହାନ୍ତି କିମ୍ବା ଆପଣଙ୍କର କୌଣସି ପାରିବାରିକ ସମସ୍ୟା ଚାଲିଛି, ତେବେ ନୂଆ ବର୍ଷର ପ୍ରଥମ ଦିନରେ ଆପଣଙ୍କୁ ଅଁଳା ଗଛକୁ ଛୁଇଁ କରି ଆସିବାକୁ ହେବ। ଆପଣ ଯଦି ବର୍ଷର ପ୍ରଥମ ଦିନରେ ଅଁଳା ଗଛକୁ ଛୁଇଁ କରି ଆସନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଅଁଳାର ଗଛ ମନସ୍କାମନା ପୂର୍ତ୍ତି ନିମନ୍ତେ ରହିଥାଏ। ଏବଂ ଆସନ୍ତୁ ଶେଷ ଗଛଟି ବିଷୟରେ ଜାଣିବା। ଯଦି ଆପଣ ନିଃସନ୍ତାନ ଅଛନ୍ତି, ତେବେ ଏହି ବୃକ୍ଷକୁ ଛୁଇଁ କରି ଚାଲି ଆସନ୍ତୁ। କିମ୍ବା ଯଦି ଆପଣଙ୍କ ପରିବାରରେ ସର୍ବଦା କଳହ ଲାଗି ରହୁଛି, ତେବେ ପରିବେଶକୁ ଶାନ୍ତ କରିବା ପାଇଁ ମଧ୍ୟ ଆପଣ ଏହି ଉପାୟଟି ପାଳନ କରିପାରିବେ। ତ ବନ୍ଧୁମାନେ, ନୂଆ ବର୍ଷର ପ୍ରଥମ ଦିନରେ ଆପଣମାନେ ଦେବଦାରୁ ଗଛକୁ ଛୁଇଁ ଚାଲି ଆସନ୍ତୁ। ଆପଣ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ଗୋଟିଏ ଘିଅର ଦୀପ ନେଇ, ଯଦି ଆପଣଙ୍କ ଘରେ ଦେବଦାରୁ ଗଛ ଅଛି କିମ୍ବା ଘର ପାଖରେ ଦେବଦାରୁ ଗଛ ଅଛି, ତେବେ ସେଠାକୁ ଯାଆନ୍ତୁ ଏବଂ ସେଠାରେ ଦେବଦାରୁ ଗଛ ମୂଳରେ ସେଇ ଘିଅର ଦୀପକୁ ଜଳାନ୍ତୁ ଏବଂ ଆପଣଙ୍କ ମନରେ ଯେଉଁ କଳ୍ପନା ରହିଛି, ତାହା ଦେବଦାରୁ ଗଛ ନିକଟରେ ପ୍ରକାଶ କରନ୍ତୁ ଏବଂ ତାହାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
ତେବେ ମନେ ରଖନ୍ତୁ, ଆପଣ ଯେଉଁ ବି ମନସ୍କାମନା ନେଇ ଯେଉଁ ଉପାୟରେ କରୁଛନ୍ତି, ତାହା ଅତି ବିଶ୍ୱାସର ସହିତ ଈଶ୍ୱରଙ୍କ ନିକଟରେ ସମର୍ପଣ ଭାବ ନେଇ ପ୍ରାର୍ଥନା କରନ୍ତୁ। ଦେଖିବେ ନିଶ୍ଚିତ ରୂପେ ଆପଣଙ୍କ ସେହି ଇଚ୍ଛା ପୂର୍ଣ୍ଣ ହେବ। ଯଦି ଆପଣ ମନରେ ଟିକିଏ ବି ଦ୍ୱନ୍ଦ୍ୱ ରଖନ୍ତି, ତେବେ ହୁଏତ ଆପଣଙ୍କୁ ତାହାର ଫଳ ନ ମିଳିପାରେ। ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭକ୍ତିର ସହିତ ଈଶ୍ୱରଙ୍କ ଉପରେ ଆସ୍ଥା ରଖି ଆପଣ ଉପାୟଟି ପାଳନ କରନ୍ତି, ତେବେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ସେହି ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଆପଣଙ୍କୁ କେବଳ ନିଜ ଭିତରେ ଧୈର୍ଯ୍ୟ ଏବଂ ବିଶ୍ୱାସକୁ ରଖିବାର ଅଛି। ଭଗବାନ ସ୍ୱଚ୍ଛ ହୃଦୟରୁ ପ୍ରାର୍ଥନା କଲେ ଏବଂ ଭକ୍ତିର ସହିତ ପୂଜା କଲେ ଭଗବାନ ଅବଶ୍ୟ ତୁମର ଡାକ ଶୁଣିଥାନ୍ତି। ନମସ୍କାର।